ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି ଯେ ଯେଉଁ ଲୋକ ଦିନ 3 ପର୍ଯ୍ୟନ୍ତ ଠିକ୍ ଥିଲେ, ହଠାତ୍ କିନା ଗୋଟେ ମେଡ଼ିକାଲରୁ ଘରକୁ ଫେରିଲା ଭିତରେ ତାଙ୍କର ଗାଡ଼ିରେ ତାଙ୍କର ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ ଏବଂ ଲଙ୍ଗସ୍ କ୍ୟାନ୍ସରରେ ସେ ଆକ୍ରାନ୍ତ ଥିଲେ ଏବଂ ବହୁତ କଷ୍ଟ କଥାଟେ ଏବଂ ଆମ ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ, ଆମ ସମସ୍ତଙ୍କ ପାଇଁ, ଓଡ଼ିଆ ଯେତେ ପୃଥିବୀରେ ଯେତେ ଓଡ଼ିଆ ଅଛନ୍ତି ସମସ୍ତେ ତାଙ୍କର ବହୁତ ବଡ଼ ମାନେ ଫ୍ୟାନ୍, ତେଣୁ ନିଶ୍ଚିନ୍ତ ଭାବରେ ଏ କ୍ଷତି କେବେ ପୁରା ହୋଇପାରିବ ନାହିଁ। ଜଣେ ମ୍ୟୁଜିକ୍ ଡାଇରେକ୍ଟର, ସିଙ୍ଗର, ଆକ୍ଟର, ଡାଇରେକ୍ଟର ସବୁ ପ୍ରକାର କଥା ତାଙ୍କ ଭିତରେ ଥିଲା। ନିଶ୍ଚିନ୍ତ ଭାବରେ ତାଙ୍କ ସହିତ ମୁଁ କାମ କରିଛି। ଗୋଟେ ବାବୁ ପରଶୁରାମ ଗୋଟେ ସିନେମା ମୋ ମନେ ପଡ଼ୁଛି, ଯେଉଁଥିରେ କି ସେ ମ୍ୟୁଜିକ୍ ଦେଇଥିଲେ, ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଥିଲେ ଏବଂ ତାଙ୍କର ପ୍ରତ୍ୟେକ ସିନେମାର ମ୍ୟୁଜିକ୍ ଗୋଟେ ସିନେମା ଠାରୁ ପୁରା ହେଉଛି ଅଲଗା ଅଲଗା। ସେ କରିବା ପାଇଁ ଚେଷ୍ଟା କରନ୍ତି ଆଉ ପୁରା ଶୁଦ୍ଧ ଓଡ଼ିଆ ସିନେମା କରିଥାନ୍ତି, ଓଡ଼ିଆ ଗୀତ କରିଥାନ୍ତି ଏବଂ ବହୁତ ଭଲ ମଣିଷ, ସେଇଟା ହେଉଛି ବଡ଼ କଥା। ସିଏ ଯେତେବେଳେ କାପଲାପେଣ୍ଡ୍ରିରେ ରହୁଥିଲେ ତାଙ୍କୁ ତ ଦେଖି ଆମେ ଆର୍ଟିଷ୍ଟ ହେଲୁ, କାରଣ ସେପଟେ ପୁରା ଆର୍ଟିଷ୍ଟ ଜୋନ୍ଟା ଥିଲା ଏବଂ ତାପରେ ଯେତେବେଳେ ସେ ଡିଅର୍ ପାର୍କରେ ରହିଲେ ସେତେବେଳକୁ ପ୍ରତ୍ୟେକ ଦିନ ସିଏ ଆସୁଥିଲେ, ମାଛ ମାର୍କେଟକୁ ଆସୁଥିଲେ, ପରିବା ମାର୍କେଟକୁ ଆସୁଥିଲେ ଏବଂ ସେ ସମୟରେ ତାଙ୍କ ସହିତ ସବୁଦିନ ଦେଖା ଏବଂ ତାଙ୍କ ପାଇଁ ଛୋଟ ବଡ଼ କିଛି ନଥିଲା, ସେ ସମସ୍ତଙ୍କ ସହିତ ଥଟା ମଜା ସବୁବେଳେ କରୁଥିଲେ। ମୋ ସହିତ ବହୁତ ଥର କଥା ହୋଇଛନ୍ତି, ଏବେ ରିସେଣ୍ଟଲି ଗୋଟେ ସିଏ ହେଉଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଲେ, ଯେଉଁଥିରେ କି ଆମେମାନେ ସେ ପ୍ରୋଗ୍ରାମ୍ରେ ଥିଲୁ, ତାଙ୍କୁ ଆମେ ପାଛୋଟି ନେଇଥିଲୁ। ତେଣୁ ଏବେ ମୁଁ ଯେଉଁ ଭିତରୁ ଦେଖିକି ଆସିଲି, ଲାଗୁଛି ଯେ ସଦ୍ୟ ସିଏ ଯେମିତି ଶୋଇଛନ୍ତି ଏବଂ ଉଠିକିନା ଦୀପତ କଥା କହିବେ ସେମିତି ଲାଗୁଛନ୍ତି। ପରିବାର ସହିତ ଯୋଗାଯୋଗ ହେଲା, ତାଙ୍କ ସାନ ଝିଅ ବାହାରୁ ଆସୁଛନ୍ତି, ସେ କାଲି ସକାଳେ ସେ ପହଞ୍ଚିବେ କଟକର ସତୀ ଚଉରାରେ। ତାଙ୍କର ଶେଷକୃତ ସମ୍ପନ୍ନ ହେବ, ଯେହେତୁ ସିଏ ନିଜକୁ ସବୁବେଳେ କଟକିଆ କଟକିଆ ବୋଲି କହୁଥିଲେ, କଟକ ପ୍ରତି ତାଙ୍କ ଭଲ ପାଇବା ଥିଲା, ତେଣୁ ସେ କଟକ ଛାଡ଼ିକି କୁଆଡ଼େ ଗଲେ ନାହିଁ ଏବଂ କଟକର ସତୀ ଚଉରାରେ ତାଙ୍କର ଶେଷକୃତ ସମ୍ପନ୍ନ ହେବ। କାଲି ସକାଳ 8 ପରେ ଡିସାଇଡ୍ ହେବ ତାଙ୍କ ସାନ ଝିଅ ଆସିଲା ପରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।